ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ ଗ୍ରାମ ପଞ୍ଚାୟତ ହଜ ଗ୍ରାମର ଆରାଧ୍ୟ ଠାକୁର ବାବା ନାଟେଶ୍ୱର ଦେବ ମା ସିଦ୍ଧ ଖଣ୍ଡୁଆଳଙ୍କ ପବିତ୍ର ପୀଠରେ ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ଆଜିର ଦିନରେ ଏଠାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯାହା ମନସ୍କାମନା କରନ୍ତି ତା ବାବା ନାଟେଶ୍ୱର ଦେବ ମା ସିଦ୍ଧ ଖଣ୍ଡୁଆଳ ଆଶୀର୍ବାଦରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଖପାଖ ଅଞ୍ଚଳରେ ବାବା ନାଟେଶ୍ୱର ପଶ୍ଚିମ ମୁଖା ହୋଇଥିବାରୁ ସମସ୍ତଙ୍କର ବିଶ୍ୱାସ ଅଛି। ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଭକ୍ତମାନେ ଆସି ବାବା ନାଟେଶ୍ୱର ଦେବ ମା ସିଦ୍ଧ ଖଣ୍ଡୁଆଳଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିଥାନ୍ତି। ପୂର୍ଣ୍ଣାହୁତି ସରିବା ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରି ଶୃଙ୍ଖଳିତ ଭାବରେ ଫେରିଥାନ୍ତି। ପୂର୍ଣ୍ଣାହୁତି ଦିବସରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ବି ପହଞ୍ଚି ଆଶୀର୍ବାଦ ଭିକ୍ଷା କରି ଠାକୁରଙ୍କ ଶରଣାପନ୍ନ ହୋଇଥିଲେ ଓ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ପୂର୍ଣ୍ଣାହୁତି ଦିବସରେ ଅନେକ ସାହାଯ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍। ହର ହର ମହାଦେବ, ହର ହର ମହାଦେବ। ପ୍ରଭୁ ନାଟେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଏଇ ବର୍ଷକୁ ମିଶି 12 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଇଏ ହେଉଛି ଆମ ହଜ ଗ୍ରାମ, ଖୋର୍ଦ୍ଧା ଜିଲ୍ଲାର ଏ ହଜ ଗ୍ରାମରେ ଅନେକ ଦିନ 12 ବର୍ଷ ପୂର୍ବେ ଅଚାନକ ଏ ଗ୍ରାମରେ ମାନେ ବିଭିନ୍ନ ମାନେ ଅକାଳ ବିୟୋଗ, ଯିଏକି 40 ବର୍ଷ 35 ବର୍ଷ ଏଇଭଳିଆ ସବୁ ଯୁବକମାନଙ୍କର ମୃତ୍ୟୁ ହେଲା, ଯାହାଦ୍ୱାରା କି ଏଇ ଗ୍ରାମରେ ଆତଙ୍କ ଖେଳିଗଲା। ତେଣୁକରି ଗ୍ରାମ ତରଫରୁ ଗୋଟେ ନିଷ୍ପତ୍ତି କରାଗଲା, ଗାଁରେ କିଛି ଯଜ୍ଞ କି କଲେ କିଛି ଉନ୍ନତି ହେଇପାରିବ କି, ଯାହାଦ୍ୱାରା କି ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ଆଲୋଚନା ଚକ୍ରେ ଏ ଯଜ୍ଞଟି ଆରମ୍ଭ କରାଯାଇଥିଲା। ଏ ଯଜ୍ଞଟି ଆଜକୁ 12 ବର୍ଷ ହେଲା ଚାଲିଛନ୍ତି। ଏ ଯଜ୍ଞର ମହିମା ହେଉଛି ପ୍ରଭୁ ନାଟେଶ୍ୱର ଦେବ ହେଉଛନ୍ତି ଆମର ପଶ୍ଚିମ ମୁଖା। କିନ୍ତୁ ଏଠି ଅନେକ ମାନେ ସନ୍ତାନ କାହାର ହଉନି, କାହାର ପୁଅ ନାହିଁ, କାହାର ଝିଅ ନାହିଁ, ଏମିତି ଅନେକ ଭକ୍ତ ଆସି ଏଠି ଚରୁ ପାଇ ପ୍ରଭୁ ନାଟେଶ୍ୱରଙ୍କ ଆଶୀର୍ବାଦରୁ, ମା ଭଗବତୀ ସିଦ୍ଧଖଣ୍ଡୁଆଳଙ୍କ ଆଶୀର୍ବାଦରୁ ପୁତ୍ର ସନ୍ତାନ ଲାଭ କରୁଛନ୍ତି। ଏ ଯଜ୍ଞ କର୍ମ ଆମ ଗ୍ରାମର ସମସ୍ତ ଗ୍ରାମବାସୀ ସପରିବାର ସହଯୋଗରେ ଏ ଯଜ୍ଞ କମିଟି ଆମର ଚାଲିଛି। ଦୀର୍ଘ 4 ଦିନ ଧରି ଯଜ୍ଞ ଆମର ଅନୁଷ୍ଠିତ ହେଉଛି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ବନ୍ଦେ ଦେବ ଉମାପତେଶ୍ୱର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ବର୍ଣ୍ଣଭୂଷଣ ମୃଗଧର, ବନ୍ଦେ ବସୁନାବତୀ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ସ୍ୱୟଂ ଚ ବରଦৌ, ବନ୍ଦେ ଶିବ ଶଙ୍କର। ପ୍ରଭୁ ନାଟେଶ୍ୱର ଦେବ ଏବଂ ସିଦ୍ଧଖଣ୍ଡାଳ ଦେବୀ ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ, ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ପବିତ୍ର ଦାସ, ହଜ, ଆମ ଜିଲ୍ଲା ଖୋର୍ଦ୍ଧା। ଏ ଯଜ୍ଞ ହେବାର ଆଜିକି 12 ବର୍ଷ ହେଇଗଲା। ୟାର ମାନେ ଏଇ ଗୋଟେ ଯେମିତି ଦୁର୍ଗାଙ୍କର ଯେମିତି ଆବିର୍ଭାବ ହେଲା ବିଶେଷ ଆବଶ୍ୟକ ଥିବାରୁ, ସେମିତି ଏ ଯଜ୍ଞ ହେଇଥିଲା। ଆମ ଗାଁରେ କିଛି କିଛି ଲୋକଙ୍କର ଅକାଳ ବିୟୋଗ ଘଟିଲା। ସମସ୍ତେ ହୁଏତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ ଚାହୁଁଥିଲେ କିଛି ଗୋଟେ ୟାର ପ୍ରତିକାର କରିବା। ତାର ପ୍ରତିକାର ସ୍ୱରୂପ ଯଜ୍ଞ କରାଯାଇଥିଲା। ଆଉ ଏଇ ହେଲା ତାର ମହତ୍ଵ। ଏବଂ ସେବେଠାରୁ ଦେଖାଯାଇଛି ସେ ଯୋଉଥିପାଇଁ ହେଇଥିଲା ସେ ସଂଖ୍ୟା ହୁଏତ କମିଯାଇଛି, ଏତେଟା ବି ଲୋକଙ୍କର ମୃତ୍ୟୁ ମୁଖରେ ଆଉ କେହି ପଡ଼ୁନାହାନ୍ତି। ଏସବୁ ଇଏ ତ ନାଟେଶ୍ୱର ଦେବ ଆମର ହେଉଛନ୍ତି ପଶ୍ଚିମ ମୁଖା ନାଟେଶ୍ୱର ଦେବ, ତାଙ୍କର ମହିମା ବହୁତ ଅପାର। ଏସବୁକୁ ନେଇକରି ଆଜି ପର୍ଯ୍ୟନ୍ତ ଚାଲିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଏସବୁ ମିଳୁଛି, ଏଭଳି ଚାଲିଛି। ସମସ୍ତେ ବହୁତ ଶାନ୍ତିରେ ବି ବର୍ତ୍ତମାନ ରହୁଛନ୍ତି, ସମସ୍ତଙ୍କର ସହଯୋଗ ବି ରହିଛି। ନାଟେଶ୍ୱର ଦେବ ହେଉଛନ୍ତି ବହୁ ପୁରାତନ ମନ୍ଦିର। ଯେଉଁ ପୁରାତନ ମନ୍ଦିର ଏଠି ବହୁ ଅବହେଳିତ ଅବସ୍ଥାରେ ପ୍ରଭୁ ନାଟେଶ୍ୱର ଥିଲେ। ଏଠି ଦିନେ ଆମର ରଣପୁରର ମହାରାଜା ଏଇ ରାସ୍ତା ଦେଇ ପୁରୀ ଯାଉଥିଲେ ଏବଂ ସିଏ ଏଠି ଏଇ ନାଟେଶ୍ୱର ଦେବଙ୍କ ପାଖରେ ବିଶ୍ରାମ କରିଥିଲେ। ସେ ଦେଖିଲେ ଏଠି ମଣ୍ଡପ ଫଣ୍ଡପ କିଛି ନାହିଁ। ସେ ଗୋଟିଏ ଶାଳ ଗଛ ଦେଇଥିଲେ, ଯେଉଁ ଶାଳ ଗଛରେ ଏ ମଣ୍ଡପ ତିଆରି କରାଯାଇଥିଲା। ଏବଂ ଏହା ବହୁ ପୁରାତନ ଏବଂ ଏଇ ନାଟେଶ୍ୱର ଦେବଙ୍କର ପଶ୍ଚିମ ମୁଖା, ତାଙ୍କର ଅପାର କରୁଣା, ଯିଏ ଯାହା ମନରେ ଚିନ୍ତା କରିଥାଏ ତାହାକୁ ପ୍ରଭୁ ସାହାଯ୍ୟ କରିଥାନ୍ତି। ଏବଂ ଆମ ଗାଁର ଠାକୁରାଣୀ ଏବଂ ନାଟେଶ୍ୱର ଦେବଙ୍କର 12 ବର୍ଷର ଏଇ ଯଜ୍ଞ ହେବା ପରେ ଆମ ଗାଁରେ ଯେଉଁ ଅକାଳ ବିୟୋଗ ଘଟୁଥିଲା ତାର ଆଉ ପୁନରାବୃତ୍ତି ନ ଘଟି ଗାଁର ଶାନ୍ତି ଶୃଙ୍ଖଳା ଫେରି ଆସିଛି। ତେଣୁ ଆମେ ଗାଁ ଭାଇମାନେ ସବୁ ଭାଇଚାରିଆ ମତରେ ଏକାଠି ହୋଇ ଏ ଯଜ୍ଞ କରିଥିଲୁ। ମୁଁ ଶ୍ରୀ ଦିଲ୍ଲୀପ ବର୍ଜନା, ମୁଁ ଏ ଯଜ୍ଞ କମିଟିର ଜଣେ ମେମ୍ବର।